ଜାଣିଛ ନା, ଗୋଟେ ଦିନ 9 8କୁ ଚାପୁଡ଼ା ମାରିଲା ଆଉ 8 ପଚାରିଲା, "କ'ଣ ପାଇଁ ମୋତେ ଚାପୁଡ଼ା ମାରିଲୁ?" 9 କହିଲା, "ମୁଁ ବଡ଼, ମୁଁ ମାରିବି।" ତାପରେ 8 7କୁ ମାରିଲା, 7 6କୁ ମାରିଲା, 6 5କୁ ମାରିଲା। ଯେତେବେଳେ 2 1କୁ ମାରିଲା, 0 ଏକଥା ଦେଖି ସାଇଡ୍ ହେଇଗଲା, ଗୋଟେ ସାଇଡ଼୍ରେ ଯାଇ ବସିଗଲା। ତାପରେ 1 ପଚାରିଲା, "ଆରେ, ତୁ କ'ଣ ପାଇଁ ଏଠି ବସିଲୁ?" 0 କହିଲା, "ଯେତେବେଳେ ଏଠି ଚାପୁଡ଼ାର ବର୍ଷା ହେଉଛି, ଆଉ ମୁଁ କ'ଣ କରିବି?" 1 ଏ କଥା ଶୁଣି ଯାଇ ତା ସାଇଡ଼୍ରେ ବସିଗଲା ଓ ସେ 0ଟା 10 ହେଇଗଲା। ଆଉ 0 ପଚାରିଲା, କହିଲା, "ତୁ ମୋତେ ମାରିଲୁନି କ'ଣ ପାଇଁ? ମୋ ସାଇଡ଼୍ରେ ଆସିକି ବସିଗଲୁ?" କହିଲା, ନିଜକୁ ବଡ଼ ଭାବୁଥିବା ଲୋକ କେବେ ବି ବଡ଼ ହେଇନଥାଏ। ଅନ୍ୟକୁ ବଡ଼ କରୁଥିବା ଲୋକ ସେ ହିଁ ବଡ଼ ହେଇଥାଏ। ମଣିଷ ପାଖରେ ପାୱାର ଥିଲେ, ଟଙ୍କା ଥିଲେ ସେ ବଡ଼ ହେଇନଥାଏ। ମଣିଷ ବୟସରେ ବଡ଼ ହେଇଥିଲେ ବି ବଡ଼ ହେଇନଥାଏ। ମଣିଷ ସିଏ ବଡ଼ ହେଇଥାଏ, ଯାହା ପାଖରେ ବୁଦ୍ଧି, ବିବେକ, ଜ୍ଞାନ ଥାଏ, ଅନ୍ୟକୁ ବଡ଼ କରିବାର କ୍ଷମତା ଥାଏ। ସେ ହିଁ ପ୍ରକୃତରେ ବଡ଼ ହେଇଥାଏ। ମଣିଷର ସ୍ୱଭାବ ହେଉଛି ମଣିଷର ପରିଚୟ। ତେଣୁକରି ବନ୍ଧୁ, କେବେ ବି କାହାକୁ ଛୋଟ ଭାବନି, କେବେ ବି ନିଜକୁ ଅନ୍ୟଠାରୁ ବି ବଡ଼ ଭାବନି। ଅନ୍ୟକୁ ବଡ଼ କରିବା ଶିଖ। ଏହି ପ୍ରକୃତ ମଣିଷ ପଣିଆ।